ନମସ୍କାର ବନ୍ଧୁକ ବନ୍ଧୁକ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କେମିତି ଅଛନ୍ତି ବନ୍ଧୁକ ଆଶା କରୁଛି ବନ୍ଧୁକ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଈଶ୍ୱରଙ୍କୁ ଆମର ପ୍ରାର୍ଥନା କି ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଫ୍ରେଣ୍ଡସ୍ ପରମାତ୍ମାଙ୍କର ଘରେ ଖୁସିର ସ୍ଥିତି ଆସିଯାଇଛି ଆଗକୁ ଆସୁଥିବା ଆଗାମୀ ଏ ଚାରି ଦିନରେ ଏକା ସାଙ୍ଗରେ ତିନୋ ତିନୋଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ ଆପଣ খুশি শুনে নাচা লাগি কাহি কিনা যদি কহিবা খুশি খবর কিছু এমি রয়েছে কি আপনার কুণ্ডলী বহুত বড় চমৎকার হওয়াপি যাচ্ছি কিনা আগক আসুক এ চারিদিনের আপন ভিতরে কিছু এপর মহাসযোগর নির্মাণ হওয়াপি যাচ্ছি যা গোটে নুহ দুইটি নুহ পুরা তিন দিনটি খুশি খবর আপনারই আসুছি আপনার ঘরক আসবে স্বয়ং মা লক্ষ্মী আপনার ঠিক শুসারি ଆଗକୁ ଆସୁଥିବା ଏ ଚାରି ଦିନରେ ଆପଣଙ୍କର କିସ୍ମତର ତାଲା ଖୋଲିବା ପାଇଁ ଯାଉଛି ତା ସହିତ ସଫଳତାର ଚାବି ଏବେ ଆପଣଙ୍କ ହାତରେ ରହିବ ଆପଣ ସମସ୍ତଙ୍କୁ କହି ରଖିବି ଏଠି କି ଭାଗ୍ୟର ଦେବତା ଆପଣଙ୍କର କୁଣ୍ଡଳୀରେ ଦୁଇଟି ବଡ଼ ଚମତ୍କାରୀ ଗ୍ରହଙ୍କର ସହ ନିର୍ମାଣ କରିସାରିଛନ୍ତି ତ ଆଗକୁ ଆସୁଥିବା ଆଗାମୀ ଚାରି ଦିନରେ ବ୍ରହ୍ମାଣ୍ଡର ସବୁ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ତା'ସହିତ ଆପଣମାନଙ୍କୁ ଏଠି କହି ରଖିବି ଏବେ ଆପଣଙ୍କର ଜିଇଁବାର ଅନ୍ଦାଜ ପୁରା ବଦଳିଯିବ ଏହା କହି ରଖନ୍ତୁ କି ଗୋଟେ ନୂଆ କିରଣର ଆରମ୍ଭ ହେବା ପାଇଁ ଯାଉଛି ଆପଣଙ୍କର ଯେଉଁ କାମ ମଝିରେ ମଝିରେ ଅଟକିକି ରହୁଥିଲା ଆପଣ ଆପଣଙ୍କର ଜୀବନ କାଳରେ ବହୁତ ଅଧିକ ଅସୁବିଧା ଦେଖୁଥିଲେ ଏବେ ଆପଣଙ୍କର ଅଟକିଥିବା କାର୍ଯ୍ୟ ପୂରଣ ହେବ ତା ସହିତ ଆପଣଙ୍କ ଜୀବନର ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ ଆପଣଙ୍କର ସବୁ କାର୍ଯ୍ୟ ଏବେ ବଦଳିବାକୁ ଯାଉଛି অামনাৰে আপোনাৰ হাত আদবি দেখাটো নাই কাৰণ যদি কয় আপোনাৰ জীৱন সম্পূৰ্ণ ভাৱে যিহেতু বদলিব তোক আপোনাৰ পৰামৰ্শ নেবা আচিব কেৱল নিজ জীৱন কাণ কৰি কিস্মত কণ ৰ সেই সব বিষয়ে ভাবন্তু কি লোক বিশ্বাস হ'ব নাপ এতি কথাৰ ধ্যান ৰখিবাৰ অঁ কি এই ভিডিঅ'ৰে আমি আপোনালোক কহা যাওঁছোঁ কিন্তু এয়া পূৰ্ণ

ଆପଣଙ୍କ ଜୀବନ କାଳରେ ହେବା ପାଇଁ ମଧ୍ୟ ଯାଉଛି ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା ଆପଣଙ୍କୁ ରିକ୍ୱେଷ୍ଟ ଏହା ରହିଲା କି ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆପଣ ନିଜ ଆଖିରେ ଯଦି ଦେଖିବେ ଆପଣଙ୍କ ଜୀବନକୁ ବଦଳିବା ପାଇଁ ସବୁ ଦେବା ଦେବୀଙ୍କର ଆଶୀର୍ବାଦ ଏବେ ଆପଣଙ୍କ ଜୀବନରେ ହେବ ବାସ୍ ଆପଣଙ୍କୁ ନିଜର ଜୀବନରେ ଈଶ୍ୱରଙ୍କର ଉପରେ ବିଶ୍ୱାସ ବା ଆସ୍ଥା ବନେଇ ରଖିବାର ଅତି ଆବଶ୍ୟକତା ରହିଛି ଆପଣଙ୍କର ସାଧନକୁ ନେଇ ଯଦି କଥାବାର୍ତ୍ତା କରିବା ତ ଏ ସମୟରେ ଅଳସ୍ୱାମୀ କାରଣରୁ କୌଣସି କାର୍ଯ୍ୟକୁ ବଦଳିବାର ପ୍ରୟାସ କରନ୍ତୁ ନାହିଁ କାରଣ ଏ କାରଣରୁ ଆପଣଙ୍କ ଶରୀରରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିପାରେ ତା ସହିତ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଫେସ୍ ହେବ ଭୁଲ କଥାର ପ୍ରୟୋଗ ଆପଣ ଆଦୌ କରନ୍ତୁ ନାହିଁ ଆପଣଙ୍କର ଭୁଲ ବୁଝାମଣା ମଧ୍ୟ ଉତ୍ପନ୍ନ ହୋଇପାରେ ତା ସହିତ ଆପଣଙ୍କ ପାଇଁ ଯେଉଁ ସମୟ ରହିବ ଆପଣଙ୍କର କଡ଼ା ପରିଶ୍ରମର ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି ତା ସହିତ ଆପଣମାନଙ୍କ ଠିକ କହି ରଖିବୁ ଆପଣଙ୍କ ଜୀବନରେ କିଛି ସମୟରୁ ଚାଲି ଆସୁଥିବା ଉତ୍ଥାନ ପତନର ସ୍ଥିତି ରହିଛି ଏଠି ଆପଣଙ୍କୁ ସାହସ ବନିବାର ସ୍ଥିତି ବନିବା ଜୀବନର ସବୁଠୁ ବଡ଼ ସ୍ଥିତି ରହୁଛି କି ଆପଣଙ୍କୁ ଏସବୁରୁ ଶିଖିବାର ରହିଛି ଭୂତକାଳରୁ ଯଦି କହିବା ଶିକ୍ଷାର ଅପେକ୍ଷା ଆଦୌ କରନ୍ତୁ ନାହିଁ ତେବେ ଭବିଷ୍ୟତରେ ଆପଣ ପରିଶାନୀରୁ ବଞ୍ଚି ମଧ୍ୟ ପାରିବେ ଜରୁରତମନ୍ଦ ବା ଅସହାୟ ଲୋକଙ୍କର ସାହାଯ୍ୟ ଆପଣ ନିହାତି ଭାବରେ କରନ୍ତୁ ଏପରି କରିବା ଦ୍ୱାରା ଆପଣ ଠିକ୍ ରାସ୍ତାରେ ଚାଲି ମଧ୍ୟ ପାରିବେ ଚାହେଁ ଏବେ ଆପଣଙ୍କୁ ଚାଲିବାରେ କିଛି ପ୍ରୋବ୍ଲେମ୍ ହେଉ ବା ନ ହେଉ ଆଗକୁ ଆପଣ ବହୁତ ଭଲ ଭାବରେ ଚାଲିବେ ଏସବୁ ଜିନିଷରେ ଆପଣ ସ୍ଥଗିତ ହୋଇ ରୁହନ୍ତୁ ଆଗକୁ ଆସୁଥିବା ସମୟରେ ଏସବୁ ସ୍ଥିତିରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ ଏ ଉପରାନ୍ତରେ ଯଦି ଆମେ ଆପଣମାନଙ୍କୁ କହିବୁ ତ ଏ ଦିନରେ ଶାରୀରିକ ସ୍ଥିତି ଆପଣଙ୍କର ଟିକେ ଅପ୍ରତ୍ୟାଶିତ ରହିବ କିନ୍ତୁ ଆପଣ ଅଚାନକ ଏପରି ସ୍ଥିତିରେ ବୁଡ଼ିବା ପାଇଁ ଯାଉଛନ୍ତି ଯେଉଁ କାରଣ ପାଇଁ ମାନସିକ ସ୍ଥିତିର ଭଲ ଉପଯୋଗ କରିବେ ଏ ସମୟରେ ଆପଣ ଜାଣିପାରିବେ କି ସ୍ୱାସ୍ଥ୍ୟର ସ୍ଥିତି ଆପଣଙ୍କର କିପରି ରହିବ କାରଣ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ହେବା କାରଣରୁ ନିଜର ମାନସିକ ସ୍ଥିତି କାରଣରୁ ନିଜର ନିର୍ଦ୍ଧାରିତ ସମୟରେ ସ୍ଥିତିକୁ ପରିବର୍ତ୍ତନ କରିପାରିବେ ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଅଧିକ ଖୁସି ମିଳିବ ଆପଣ ଏପରି କିଛି ଲୋକଙ୍କ ସହ ମିଶିବେ ଯାହାଦ୍ୱାରା ଆପଣ ଲମ୍ବା ସମୟରୁ ଅପେକ୍ଷା ବା ଇନ୍ତେଜାର କରି ରହିଥିଲେ ଅର୍ଥାତ୍ ଆପଣଙ୍କର ଦିଲ୍ ଆଉ ଦିମାଗ ମଧ୍ୟ ଖୁସି ହୋଇଯିବ ବହୁ ସମୟରୁ ଏ ସ୍ଥିତି ଆପଣଙ୍କର ରହିଥିଲା କି ଆପଣ କ'ଣ କରିବେ କ'ଣ କରିବେନି ପ୍ରେମର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଆପଣ ସେସବୁ ବ୍ୟକ୍ତିଙ୍କ ଭିତରେ ଭାବିକି ଆଗକୁ ମଧ୍ୟ ବଢ଼ିବେ ତା ସହିତ ଧୈର୍ଯ୍ୟର ସହିତ ଆପଣ ଆପଣଙ୍କର ଭାବନାର ସହ ଆଗକୁ ମଧ୍ୟ ବଢ଼ିବେ ଏ ବଦଳୁଥିବା କ୍ୟାରିୟର ଆପଣଙ୍କ କ୍ୟାରିଅରରେ ଏହା ସଂକେତ ପ୍ରଦାନ କରୁଛି ଆପଣଙ୍କୁ ଆପଣଙ୍କ ଜୀବନ କାଳରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ କିନ୍ତୁ ଏ ପରିବର୍ତ୍ତନ ଆପଣଙ୍କୁ ଏହା କହିବ କି ନୂଆ ଚାକିରି ସ୍ଥିତି ଆପଣଙ୍କର ବଦଳୁଛି ତା ସହିତ ଆପଣଙ୍କୁ ଟ୍ରାନ୍ସଫର୍ ମଧ୍ୟ ଏ ସମୟରେ ଆସିପାରେ ତା ସହିତ ଆପଣ ଠିକ୍ ଶୁଣି ସାରିଛନ୍ତି ତା ସହିତ ଆପଣଙ୍କଠି କହି ରଖିବୁ ଯଦି ଆପଣଙ୍କ ପାଖରେ ସବୁକିଛି ଅଛି କିନ୍ତୁ ଆପଣଙ୍କ ପାଖରେ ଖୁସି ନାହିଁ ତ ଆପଣ ଆପଣଙ୍କର ଶରୀରକୁ ଆଉ ଧନ ସମ୍ପତ୍ତିକୁ ନେଇ ଖୁସି ଅନୁଭବ କରିବେ যদি আপোনাৰ জীৱনৰে খুচি ৰ অপোনক সবুবাৰে সকাৰাৎক ভাৱনাৰ চহ আগু বঢ়িব দৰকাৰ নিজ জীৱনৰে সবুবলৈ নিজক খুচিপূৰ্ণ ৰখিব অন্য় প্ৰশংসা কৰিব আৱশ্যকতা ৰজি আম কৰ্থ এয়া নুহ কি আপোন কণিছৰ প্ৰশংসা কৰোঁ আপোনাৰ এমি মণিছৰ প্ৰশংসা কৰোঁ যিয়ে সেই প্ৰশংসাৰ লায়ক অটে এমি কৰিব দ্বাৰা আপোনালোক ভিতৰত গোটেই নোৱাৰি বা আনন্দ অনুভৱ হ'ব ଅନ୍ୟର ପ୍ରଶଂସା କରିବା କୌଣସି ଉଚିତ କଥା ନୁହଁ କିନ୍ତୁ ଏହା ଏମିତି ନୁହଁ କି ଆମେ ଏମିତି କିଛି ବ୍ୟକ୍ତିର ପ୍ରଶଂସା କରୁଛୁ ଯିଏ ସେ ପ୍ରଶଂସାର ଲାୟକ ନୁହଁ ଏମିତିରେ ଯଦି କହିବା ଆମେ ସବୁ ଲୋକଙ୍କ ସହ ଏମିତି କିଛି ହୋଇଥାଏ କି କେବେ ନା କେବେ କୌଣସି ମୁସିବତରେ ଆମେ ପଡ଼ିଯାଉ ଆଉ ଏହା ପାଇଁ ଅନ୍ୟର ସାହାଯ୍ୟ ମାଗିବା ପାଇଁ ମଧ୍ୟ ପଡ଼ିଥାଏ ତ ହେଉଛି ତ ଆପଣ ଅନ୍ୟର ସାହାଯ୍ୟ ମାଗନ୍ତୁ

ଭଲ କର୍ମ କରିବେ ତ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ ତ ଜୀବନରେ ସବୁବେଳେ ଭଲ କାର୍ଯ୍ୟ ହିଁ କରନ୍ତୁ ଭୁଲ କାମ କରିବା ଠାରୁ ଦୂରେଇ ରୁହନ୍ତୁ ଆଜିର ଦିନକୁ ଖୁବସୁରତ ବନନ୍ତୁ କାରଣ କିଏ ଜାଣିଛି କାଲି ଆମେ ଥିବା କି ନଥିବା ଯଦି ଆଜିର ଦିନକୁ ଆମେ ଭଲ ବନେଇକି ରଖିବା ତ ସାରା ଦୁନିଆ ଆମକୁ ମନେ ପକାଇବ ତେଣୁ ସବୁବେଳେ କିଛି ନୂଆ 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 କରିବା ପାଇଁ ଟ୍ରାଏ କରନ୍ତୁ କିଛି କ୍ରିଏଟିଭ୍ ଜିନିଷ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ ତା ସହିତ ଯଦି କହିବା এ ভিডিও আপনার আশা করুছি ভালো লাগি যদি ভিডিওটি আমার ভাল লাগি থাকে তো কমেন্ট বকসে জয় ভোলেনাথ অবশ্যই লিখানু ভিডিও কু লাইক করুন এবং চ্যানেল নাইলে চ্যানেল সবসক্রাইব করা আপনার আদৌ ভুলতু না ধন্যবাদ